ପଖାଳ ଭାତ ସ୍ୱାସ୍ଥ୍ୟକର ଗୁଣରେ ଭରପୁର। ପଖାଳ ଭାତ ଓଡ଼ିଶାର ଗୋଟିଏ ଆଞ୍ଚଳିକ ଖାଦ୍ୟ, ଯାହାର ସ୍ୱାଦ ମିଳିଥାଏ ଓଡ଼ିଶାର ପ୍ରତ୍ୟେକ ରୋଷେଇ ଘରେ। ପୁରପଲ୍ଲୀଠାରୁ ନେଇ ସହର ଓ ହୋଟେଲରେ ମଧ୍ୟ ଆଜିକାଲି ପଖାଳ ଭାତ ମିଲ୍ ଭାବରେ ଖାଇବାକୁ ମିଳୁଛି। ଖରାଦିନ ଆସିବା ମାତ୍ରକେ ପ୍ରାୟ ସମସ୍ତେ ପଖାଳ ଖାଇବାକୁ ପସନ୍ଦ କରନ୍ତି। ଏହା ଓଡ଼ିଶାର ଗୋଟିଏ ଅତି ପ୍ରିୟ ଓ ଆଦୃତ ଖାଦ୍ୟ ଅଟେ। ପରେ ଏହା ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡରେ ମଧ୍ୟ ଏହାକୁ ଖାଇବାର ଦେଖାଯାଇଥିଲା। ସେଠାରେ ଏହାକୁ ପାନ୍ତା ଭାତ ବୋଲି କୁହାଯାଇଥାଏ। ଆଗକାଳରେ ଆଈ ଓ ଜେଜେମା କହୁଥିଲେ ଯେ ପଖାଳ ଭାତ ଓଜନ ହ୍ରାସ କରିବା, ପାଚନ ଶକ୍ତି ବଢ଼ାଇବା, ହାଡ଼କୁ ଶକ୍ତ କରିଥାଏ। କିନ୍ତୁ ସେତେବେଳେ ଏହାର କୌଣସି ବୈଜ୍ଞାନିକ ଆଧାର ନଥିଲା। କିନ୍ତୁ ବର୍ତ୍ତମାନ ଏହା ବୈଜ୍ଞାନିକ ଆଧାରରେ କୁହାଯାଉଛି ଯେ ପଖାଳ ଭାତ ସ୍ୱାସ୍ଥ୍ୟକର ଗୁଣରେ ଭରପୁର ଅଟେ। ପଖାଳ ଭାତ ବିଶେଷ ଭାବରେ ଉଷୁନା ଚାଉଳରେ ପ୍ରସ୍ତୁତ ହେବା ଆବଶ୍ୟକ। ପଖାଳ ଭାତ ତୋରାଣିରେ କୁପୋଷଣ ଦୂର କରିବାର ଶକ୍ତି ଥାଏ, ଯାହା ବିଶେଷ ଭାବରେ କାର୍ବୋହାଇଡ୍ରେଟ୍ ଓ ସର୍ଟ ଚେନ୍ ଫ୍ୟାଟି ଏସିଡ୍ ରହିଥାଏ। ଏହା ଗୋଟିଏ ଏପରି ପୋଷକ ତତ୍ତ୍ୱ ଯୁକ୍ତ ଖାଦ୍ୟ ଯାହାକୁ ପ୍ରତ୍ୟେକ ବର୍ଗର ଲୋକ ଖାଇପାରିବେ। ପଖାଳ ତୋରାଣିରେ ସର୍ଟ ଚେନ୍ ଫ୍ୟାଟି ଏସିଡ୍ ଶରୀରକୁ ଅନେକ ଶକ୍ତି ଯୋଗାଇଥାଏ। ଏହା ଆଣ୍ଟିଭାଇରାଲ ଓ ଆଣ୍ଟି ଇନ୍ଫ୍ଲାମେଟୋରୀ ଗୁଣରେ ଭରପୁର ରହିଥାଏ, ଯେଉଁଠାରେ ତୋରାଣିକୁ ପୋଷଣ ସହିତ ଲଢ଼ିବା ପାଇଁ ସାହାଯ୍ୟ କରିଥାଏ। ସେଠାରେ ଦୀର୍ଘ ସମୟ ଧରି ପେଟ ଭରି ରହିଥିବାରୁ ଓଜନ ମଧ୍ୟ ହ୍ରାସ ହୋଇଥାଏ। ତୋରାଣିରେ ଥିବା ଲାକ୍ଟୋବାସିଲସ୍ ସିକ୍ରେଟରୀ ଇମ୍ୟୁନୋଗ୍ଲୋବିନକୁ ବଢ଼ାଇଥାଏ, ଯାହା ଶରୀରରେ ବିଶେଷ ଭାବରେ ଅନ୍ତ ଓ ଫୁସ୍ଫୁସ୍ରେ ହେବାକୁ ଥିବା ସଂକ୍ରମଣକୁ ଲଢ଼ିବାରେ ସାହାଯ୍ୟ କରିଥାଏ ଓ ଇମ୍ୟୁନିଟିକୁ ବଢ଼ାଇଥାଏ। ଅଷ୍ଟ୍ରେଲିଆର ବୈଜ୍ଞାନିକ ଭାରତରେ କିଛି ଏଚ୍ଆଇଭି ରୋଗୀଙ୍କୁ ନେଇ ହୋଇଥିବା ଗବେଷଣାରେ କୁହାଯାଇଥିଲା ଯେ ପଖାଳ ତୋରାଣିରେ ଥିବା ପୋଷକ ତତ୍ତ୍ୱକୁ ପୋଷଣ ସହିତ ଏଚ୍ଆଇଭି ପାଇଁ ମଧ୍ୟ ହିତକର। ଗ୍ରୀଷ୍ମ ଋତୁରେ ପଖାଳ ଭାତ ଶରୀରକୁ ଡିହାଇଡ୍ରେଟ୍ ହେବାରୁ ଦୂରେଇ ରଖିଥାଏ। ଏହା ଶରୀରର ଜଳୀୟ ଅଂଶକୁ ଠିକ୍ ରଖି ଅଂଶୁଘାତରୁ ଦୂରେଇ ରଖିଥାଏ।